ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର ଏକ ରଚନା ଅଶାନ୍ତ ଦେବତାତ୍ମା। ଆଜି ଅର୍ଥାତ୍ 12 ସେପ୍ଟେମ୍ବର 2013 ଏକ ମୁଖ୍ୟ ଇଂରାଜୀ ଦୈନିକର ପ୍ରଥମ ପୃଷ୍ଠାରେ ମୁଦ୍ରିତ ହୋଇଛି ପୁଷ୍ପ ସୁଶୋଭିତ କେଦାରନାଥ ମନ୍ଦିରର ଆଲୋକଚିତ୍ର। ଗତ ଜୁନ 17 ତାରିଖର ଭୟାବହ ଝଡ଼ ଏବଂ ବନ୍ୟାରେ ବିପନ୍ନ କେଦାର ବଦ୍ରୀ ମୂଲକରେ ପ୍ରାୟ 3 ମାସ କାଳ ଘଟି ରହିଥିଲା ମୃଦୁ ଶୀତଳ ନିରବତା। ଗତକାଲି ମନ୍ଦିର ଭିତରେ ପୁନର୍ବାର ଧ୍ୱନିତ ହେଲା ବୈଦିକ ମନ୍ତ୍ର, ଘଣ୍ଟା ଶବ୍ଦରେ ସ୍ପନ୍ଦିତ ହେଲା ବାତାବରଣ। ଅବଶ୍ୟ ପୂଜକ ବୃନ୍ଦ, ସରକାରୀ କର୍ମଚାରୀ ଏବଂ ଅଳ୍ପ କେତେଜଣ ସାମ୍ବାଦିକଙ୍କୁ ଛାଡ଼ି ଲୋକ କେହି ନଥିଲେ। ଯାତ୍ରୀମାନଙ୍କ ସକାଶେ ମୁଲକଟି ଏ ଯାଏ ନିଷିଦ୍ଧ। ସେ ଅଞ୍ଚଳରେ ଝଡ଼ ତୋଫାନ ବିରଳ ଘଟଣା ନୁହେଁ, କିନ୍ତୁ ଜୁନ୍ ମାସରେ ଯାହା ଘଟିଲା ଜ୍ଞାତ ଇତିହାସରେ ତାର ଦୃଷ୍ଟାନ୍ତ ମିଳିନାହିଁ। ବିତ୍ପାତର କାରଣ ସମ୍ପର୍କରେ ବହୁ ଆଲୋଚନା ଓ ବିତର୍କର ବିବରଣୀ ପଢ଼ିବାକୁ ମିଳିଛି। ମୋଟାମୋଟି ଯେଉଁ ମୁଖ୍ୟ କାରଣଟି ଉପରେ କେହି ଦ୍ୱିମତ ନୁହନ୍ତି ତାହା ହେଲା ହିମାଳୟର ପ୍ରାକୃତିକ ପର୍ଯ୍ୟାବରଣ ଉପରେ ମଣିଷର ଅତ୍ୟାଚାର, ନାନାଦି କଳକାରଖାନା ଜନିତ ପ୍ରଦୂଷଣ ଏବଂ ସେସବୁର ସ୍ଥାପନ ନିମନ୍ତେ ପ୍ରୟୋଜନୀୟ ଯାନ୍ତ୍ରିକ ହସ୍ତକ୍ଷେପ ଯୋଗୁଁ ସେ ପ୍ରାଗ ଐତିହାସିକ ଶିଳାବିନ୍ୟାସ ଏବଂ ମୁଖ୍ୟ ନଦନଦୀର ଅସଂଖ୍ୟ ଶାଖା ପ୍ରଶାଖା ନିଜ ନିଜର ଭାରସାମ୍ୟ ହରାଇଛନ୍ତି। ଅବଶ୍ୟ କୌତୂହଳୀ ପର୍ଯ୍ୟଟକଙ୍କ କ୍ଷୁଧା ଓ ତୃଷ୍ଣା ଆମୋଦ ପ୍ରମୋଦର ଚାହିଦା ପୂରଣ ସକାଶେ ସହସ୍ର ଧରଣର କୃତ୍ରିମ ବ୍ୟବସ୍ଥା ଜଳବାୟୁର ସ୍ୱାଭାବିକତାକୁ ନଷ୍ଟଭ୍ରଷ୍ଟ କରିଛି। ଦୁର୍ବିପାକର ପଟ୍ଟଭୂମିରେ ଏହା ହିଁ ଆଭାସ ଚିତ୍ର। 3 ମାସ ତଳର ଦୁର୍ଯୋଗ ହୁଏତ ଏକ ଚେତାବନୀ ମାତ୍ର, ମଣିଷର ମନୋଭାବ ଏବଂ ଦୃଷ୍ଟିକୋଣର ପରିବର୍ତ୍ତନ ନହେଲେ ଦୁର୍ଯୋଗର ପୁନରାବୃତ୍ତି ହେବ ନାହିଁ ବୋଲି କିଏ ବା କହିବ। ପ୍ରକୃତିର ଆଚରଣ ଆମର ସମସ୍ତ ବୈଜ୍ଞାନିକ ବୁଦ୍ଧିକୁ ସ୍ତବ୍ଧ ଏବଂ ଆମର ଭବିଷ୍ୟବାଣୀକୁ ବାଚାଳତାରେ ପର୍ଯ୍ୟବସିତ କରିପାରେ, କିନ୍ତୁ ଆମର ମନୋଭାବରେ ପରିବର୍ତ୍ତନ ହେବାର ସମ୍ଭାବନା କେତେ ଦୂର ଉଜ୍ଜ୍ୱଳ। ଗତ ଶତାବ୍ଦୀର 8ମ ଦଶକରେ ଏ ଲେଖକ ପ୍ରଥମ ଥର କେଦାର ବଦ୍ରୀ ମୂଲକକୁ ଯାଇଥିଲା। ସେତେବେଳେ ଚୀନା ଆକ୍ରମଣର ସ୍ମୃତି ସତେଜ ଥାଏ। ବଦ୍ରୀନାଥର ଅଦୂରରେ ଅବସ୍ଥିତ ବ୍ୟାସ ଗୁମ୍ଫା ଦର୍ଶନ ନିମନ୍ତେ ଏ ଲେଖକର ଥିଲା ପ୍ରବଳ ଆଗ୍ରହ, କିନ୍ତୁ ତାହା ନିଷିଦ୍ଧ ଅଞ୍ଚଳରେ ଅବସ୍ଥିତ। ସେ ଯାହା ହେଉ, ସୁରକ୍ଷା କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଜିପ୍ ଯୋଗେ ସଶସ୍ତ୍ର ପ୍ରହରୀ ସହ ସେଠାକୁ ଯିବାର ସୁଯୋଗ କରିଦେଲେ ଏ ଲେଖକ ପ୍ରତି ସୌଜନ୍ୟବଶତଃ। ସେ ଅନତି କ୍ଷୁଦ୍ର ଗୁମ୍ଫା ଭିତରେ ବ୍ୟାସଦେବ ପ୍ରେରଣାର ବଶବର୍ତ୍ତୀ ହୋଇ ଶ୍ଳୋକ ପରେ ଶ୍ଳୋକ ଉଚ୍ଚାରଣ କରୁଥିଲେ ଏବଂ ସଦୟ ଓ ବିନମ୍ର ଦେବତା ଗଣେଶ ତାହା ଲିପିବଦ୍ଧ କରୁଥିଲେ ବୋଲି କିମ୍ବଦନ୍ତୀ କହେ। ସେଦିନର ସେ ଗୁମ୍ଫାର ପରିବେଶ ଏ ଲେଖକକୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ନିରବତାର ଯେଉଁ ସ୍ପର୍ଶ ଦେଇଥିଲା ତାହା ଅବିସ୍ମରଣୀୟ। ଜନଶୂନ୍ୟ ସ୍ଥାନ, ଗୁମ୍ଫା ଆଗରେ ବହମାନ ଏକ ସ୍ୱଚ୍ଛ ନିର୍ଝରିଣୀ, ସମଗ୍ର ପରିବେଶ ଯେପରି ଧ୍ୟାନମଗ୍ନ। 15 ବର୍ଷ ପରେ ଲେଖକ ଦ୍ୱିତୀୟ ଥର ସକାଶେ ସେଠାକୁ ଯାଇ ଯାହା ଦେଖିଲା ତାହା ଅବିଶ୍ୱାସ, ତାହା ଅବିଶ୍ୱାସ୍ୟ। ଖାସ୍ ଗୁମ୍ଫା ଆଗରେ ଓ ଭିତରେ ବିଶୃଙ୍ଖଳ ଜନତା ହିଁ ତାର କାରଣ ନୁହେଁ। ଯାହା ଅବିଶ୍ୱାସ୍ୟ ତାହା ହେଲା ସେ ଅଦ୍ୱିତୀୟ ମହିମା ସମ୍ବଳିତ ଗୁମ୍ଫାକୁ ଲାଗି କର୍ତ୍ତୃପକ୍ଷ ଗୋଟାଏ ଅତ୍ୟନ୍ତ ଅଶୋଭନୀୟ ଘର ତିଆରି କରିବାର ଅନୁମତି ପ୍ରଦାନ କରିଛନ୍ତି। ଶୀତଳ ପାନୀୟ ବିକ୍ରେତାଟିଏ ସକାଶେ ଗୁମ୍ଫାରେ ପହଞ୍ଚିବାର ମାତ୍ର 100 ଗଜ ପୂର୍ବରୁ ଯୋଡ଼ିଏ ପାନୀୟ ଦୋକାନ ରହିଥିବା ସତ୍ତ୍ୱେ ବ୍ୟାସଗୁମ୍ଫା ଆଗରେ ଯେଉଁମାନଙ୍କର ଭିଡ଼, ସେମାନଙ୍କ ଭିତରୁ କ୍ୱଚିତ୍ କେହି ସେ ସ୍ଥାନର ମହତ୍ଵ ଉପଲବ୍ଧି କରନ୍ତି। ସେମାନେ ତୁଚ୍ଛା ଭ୍ରମଣ ବିଳାସୀ, ହୁଏତ ସେମାନେ ଦର୍ଶନୀୟ କିଛି ଦେଖିଥିବେ ବୋଲି ଆଶା କରୁଥିଲେ। ଦେଖିବେ ଖାଲି ଗୁମ୍ଫାଟିଏ, ଅତଏବ ଦୋକାନ ଆଗ ବେଞ୍ଚରେ ବା ଶିଳାଖଣ୍ଡମାନଙ୍କ ଉପରେ ବସି ପାନୀୟ ସେବନ ଓ ନାନାଦି ଖାଦ୍ୟ ଚର୍ବଣ କରି ପ୍ଲାଷ୍ଟିକ୍ ପ୍ୟାକେଟ୍ ସବୁ ସେହି ସ୍ୱଚ୍ଛ ନିର୍ଝରିଣୀ ଭିତରକୁ ଫୋପାଡ଼ିବା ବ୍ୟତୀତ ସେମାନେ କରନ୍ତେ ବା କ'ଣ। ହିମାଳୟ ପ୍ରତି
महाकाव्य प्रति देवगणेश एवं व्यासदेवंक प्रति एहा ही आमर व्यवहार। केदारनाथ बद्रीनाथ आउ व्याकुल भक्तर लक्ष्यस्थल होइना ही सिहरण ओ जथेच्छा आलोकचित्र आहरण से सब स्थान को यात्रार उद्देश्य। जदि ए सबुर द्रष्टा देवतात्मा हिमालय आमर ए औदत्य पई असंतुष्ट होंती सेथरे विस्मय बा कोन। प्राथमिक स्तर रे आम पाठ्यपुस्तक माने पर्यावरणर सुरक्षा संपर्क रे भारतवर्षर भौगोलिक ऐतिह्य को गुरुत्व ओ महत्व संपर्क रे छात्र मानंकु यथार्थ ज्ञान प्रदान करबा आज एकांत आवश्यक। जदि पाठ्यपुस्तक रे ए विषय नाही शिक्षक माने पाठ्य बाहर को जाई छात्र मानंकु सुजोग पाइबा मात्रे ए संपर्क रे अवहित करबा जरूरी। भारत वर्ष व्यापी आमर प्राकृतिक ऐश्वर्य आज विपन्न। प्रकृति को सम्मान देवा निमन्ते छात्र मानंकु शिक्षा देवा आज शिक्षक मानंकर एक व्रत हेउ। श्रीमांकर एक चिठी प्रकृति को भल पाइबा साधारणतः एक शुद्ध एवं सुस्वास्थ्य सत्तार संकेत। जेउ सत्ता आजिर सभ्यता द्वारा कलुषित होइना ही एक शांत मनर नीरवता भीतर ही जणे प्रकृति सह भाव विनिमय करि परिबो।